ବିଶ୍ୱସ୍ତରୀୟ ଐତିହ୍ୟ ନଗରୀ, ଲୋକେ ପିଉଛନ୍ତି ବିଷ, ଜଳକଷ୍ଟରେ ଘାଣ୍ଟି ହେଉଛନ୍ତି ପୁରୀ ପ୍ରତାପ ରାମଚନ୍ଦ୍ରପୁର ବାସିନ୍ଦା। ଖରାଦିନ ଆରମ୍ଭରୁ ପାଣି ପାଇଁ ଲୋକେ ଟହଳ ବିକଳ। ପୁରୀ ସଦର ଅଞ୍ଚଳର ପ୍ରତାପ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଉତ୍କଟ ହୋଇଛି ଜଳକଷ୍ଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା ଅର୍ଗସ୍ ଟିମ୍। ପଞ୍ଚାୟତରେ 10ରୁ ଉର୍ଦ୍ଧ୍ୱ ଗ୍ରାମ ରହିଥିବା ବେଳେ ପାଇପ୍ ସମ୍ପୂର୍ଣ୍ଣ ଅଚଳ। ଆଉ ଟ୍ୟୁବୱେଲ୍ କଥା ନ କହିବା ଭଲ। ଅଧିକାଂଶ ଗାଁରେ 2-3ଟି ଟ୍ୟୁବୱେଲ୍ ଥିବାବେଳେ ଏଥିରୁ ଲୁଣି ପାଣି ବାହାରୁଛି, ଫଳରେ ଟୋପାଏ ବିଶୁଦ୍ଧ ପାନୀୟ ଜଳ ପାଇଁ କେହି ମାଇଲ୍ ମାଇଲ୍ ବାଟ ଚାଲୁଛନ୍ତି ତ ଆଉ କିଏ ସପ୍ଲାଇ ୱାଟର ପଏଣ୍ଟ ନିକଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। କିଛି ସ୍ଥାନରେ ଅଣ୍ଟାଏ ଖାଲରେ ଛିଡ଼ା ହୋଇ ପାଣି ଭରୁଛନ୍ତି। ଦୁର୍ଭାଗ୍ୟର କଥା, କିଛି ଗାଁରେ ଦଳ ଭର୍ତ୍ତି ପୋଖରୀରୁ ପାଣି ନେଇ ରୋଷେଇ ସହ ପିଉଛନ୍ତି ଲୋକେ, ଫଳରେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ମୁରୁରୁ ତ ପାଣି ନେଇ କଳ ତ ପୁଷ୍ଠୁ ସେଠି ଗୋଟେ କଳ ଯେ ସେ ପାଣି ଅଧିକ ହେଇଗଲା କ'ଣ ମାଟି ଉଠିଯାଉଛି ଆଉ ଆଉ ପାଣି କାହିଁ ସେମିତିକା କାଉଲୁ ବାଉଲୁ ଆଉ କେଉଁ ଗାଁକୁ ପଳେଇଯିବୁ, ଯାହା କାଉଲୁ ବାଉଲୁ ହେଇକି ଏଇ ଗାଁରେ ରହୁଛୁ ଆଉ କୁଆଡ଼ିକି ଯିବୁ। ଆଉ ସେଇ ପାଣି ଛାଣି ଛୁଣିକିରି ପିଉଛୁ, ବସେଇକିରି ପିଉଛୁ। ଭାତ ନ ମିଳିଲେ ଯେମିତି ମାଣ୍ଡିଆ ଯାଉ ଆଉ ଉଟି ଆଡ଼ୁ ସାଡ଼ୁ ଖାଆନ୍ତି, ସେମିତିକା ପାଣି ନ ମିଳିଲେ ଆଉ ଲୁଣିଆ ହଉ ଖାରିଆ ହଉ। ସରକାର ସେ ଭୋଟ ବେଳକୁ ଆସୁଛନ୍ତି, ଆମେ ତୁମକୁ ୟା ଦେବୁ ତା ଦେବୁ, ଦେଖିଲା ଆଡ଼ୁ କିଛି ନାହିଁ। ସବୁ ଗାଁରେ ନୂଆ ଧାନ ଗହିର ଗହିର ହେଇକିରି କରିଛନ୍ତି ନା ନାହିଁ? ଆମ ଗାଁରେ ଗହିର ଅଛି ଚାଷ ଜମି, ସେ ଚତୁର୍ମାସିଆରେ ହେଉଛି, ଯିଏ ଧୋଇଯାଉଛି କିଏ ହେଉଛି, ଏମିତି ହେଉଛି ଆଜ୍ଞା। ବହୁତ ସ୍କିନ୍ ପ୍ରୋବ୍ଲେମ୍ ହେଉଛି, କାଛୁ କୁଣ୍ଡିଆଣି ହେଉଛି, ଚୁଟି ଝଡ଼ି ଯାଉଛି। କିନ୍ତୁ ପାଣିର ଦାୟିତ୍ୱ ନିଅନ୍ତୁ, ଯଦି ପାଣିର କିଛି ସୁବିଧା ନ ହୁଏ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସମସ୍ୟା ପାଣି ତ ଆମେ ଜମାରୁ ପାଉନୁ, ଆମେ ଟିକେ ଖରାଦିନ ଯାକ ପାଣି ପାଉଛୁ, ଏମିତି କୂଅ କରିକି ଖୋଳିକି ନେଉଛୁ, ବର୍ଷା ଦିନ ଯାଏଁ ପାଣି ଫୁଲ୍ ରହିକି ରହୁଛୁ ଆମେ। ବର୍ଷା ହେଲେ ଜମାରୁ ଗାଡ଼ିଆ ପୋଖରୀ କିଛି ନାହିଁ ଆଜ୍ଞା, ଇଏ ଗୋଟେ ଗାଡ଼ିଆ ଏମିତି ବାସନ କୁସନ ମାଜୁଥିଲୁ ଏମିତି ହେଇକି ପଡ଼ିଛି, ସିଏ ଗୋଟେ ଗାଡ଼ିଆ ଗାଧେଇବା ପାଇଁ ଆଜ୍ଞା, ସେଥିରେ ସେମିତି ପାଣି ନାହିଁ, ଖାଲି ଦଳ ଜମିକି ଅଛି, ଆଉ ପିଆ ପାଣି ତ ନ କହିଲେ ଅବସ୍ଥା ସରି। ଅନ୍ୟପଟେ ଜିଲ୍ଲାରେ ପାନୀୟ ଜଳ ସ୍ଥିତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ବିଡ଼ିଓ ତହସିଲଦାରଙ୍କ ସହ ଆଲୋଚନା କରିବା ସହ ସହରାଞ୍ଚଳରେ ହେଉ କିମ୍ବା ଗ୍ରାମାଞ୍ଚଳରେ କୌଣସି ଲୋକେ ପାନୀୟ ଜଳରୁ ବଞ୍ଚିତ ନ ହୁଅନ୍ତି ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଯେତିକି PWS ସିଷ୍ଟମ୍ ରହୁଛି ତାକୁ ଫଙ୍କସନାଲ୍ କରିବାର ଅଛି, ଯେଉଁଠି ପାଣି ମାତ୍ରା କମିଯାଉଛି ବା ଯେଉଁ ଟ୍ୟୁବୱେଲ୍କୁ ୱାସିଂ ଦରକାର ରହୁଛି ତାକୁ ଇମିଡ଼ିଏଟ୍ଲି ରିପେୟାର କରିକି ଫଙ୍କସନାଲ୍ କରାଇବାର ଅଛି। ଆର୍ ପ୍ରାୟ ଆମର ଜିଲ୍ଲାରେ ଯେଉଁ ରିପୋର୍ଟ ଆସୁଛି ପ୍ରାୟ ଟ୍ୟୁବୱେଲ୍ ଫଙ୍କସନାଲ୍ ଅଛି, ପ୍ରାୟ PWS ଫଙ୍କସନାଲ୍ ରହୁଛି। ବେଳେବେଳେ କେଉଁଠି କେଉଁଠି ପ୍ରୋବ୍ଲେମ୍ ହୋଇଯାଉଛି, ବ୍ରେକ୍ଡାଉନ୍ ହୋଇଯାଉଛି ବା ବିଜୁଳି ବିଲ୍ ପେମେଣ୍ଟ ହୋଇନି ସେଥିପାଇଁ ସେସବୁ କାଟି ଦେଉଛନ୍ତି, ସେଟାକୁ ଆମେ ରେଗୁଲାରଲି ଡେଲି ବେସିସ୍ରେ ମୁଁ ନିଜେ ମନିଟର କରୁଛି। କେନ୍ଦ୍ରାପଡ଼ା ରାଜକନିକାରେ ସମାନ ସମସ୍ୟା। ଅବଦୁଲପୁର ପଞ୍ଚାୟତର ଅବଦୁଲପୁର ଗାଁର ଲୋକେ ପାଣି ପାଇଁ ରାତି 4ଟାରୁ ନଳକୂପ ପାଖରେ ଲାଇନ୍ ଦେବାକୁ ପଡ଼ୁଛି। କେତେବେଳେ ପାଣି ପାଇଁ ଠେଲାପେଲା, ଆଉ କେତେବେଳେ ଝଗଡ଼ା। ଗାଁରେ ଥିବା ବିଦ୍ୟାଳୟରେ ଗୋଟିଏ ମାତ୍ର ନଳକୂପ, ସ୍କୁଲ ସମୟରେ ଠିକ୍ ଅଛି, କିନ୍ତୁ ଯେତେବେଳେ ସ୍କୁଲ ବନ୍ଦ ପାଣି ବି ବନ୍ଦ। 5 ବର୍ଷ ତଳେ ଗାଁରେ ବସୁଧା ଯୋଜନାରେ ପିଇବା ପାଇଁ ସରକାର 25 ଲକ୍ଷ ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପ ପାଇଁ ପ୍ରସ୍ତାବ ରଖିଥିଲେ, କିନ୍ତୁ ତାହା ଏବେ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ବୋରିଂ ପାଣି ଚାଲୁଛି ନା ଟ୍ୟୁବୱେଲ୍ ସଫିସିଏଣ୍ଟ, ଆମେ 8-10 ସାଇ ହେନୁନୁ, ଗୋଟିଏ ଟ୍ୟୁବୱେଲ୍କୁ ଆମେ ସବୁବେଳେ ବାଡ଼ାବାଡ଼ି, ଏଇଟା କ'ଣ ଭଲ କଥା? କେହି ବୁଝୁନାହାନ୍ତି ନା କେହି ଶୁଣୁନାହାନ୍ତି ନା କେହି ଆମକୁ ପାଣି ଦେବା କଥା କହୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛୁ, ପାଣି ଗଳିତେ ପାଉନୁ, ଆଉ ପୋଖରୀ ପାଣି ନେଇକି ଫୁଟେଇକି ଖାଉଛନ୍ତି, ଆଉ ବୋରିଂ ଚାଲୁନାହିଁ, ଆଉ ଏଇ ସମସ୍ୟା ସବୁ, ଆଉ ଘର କାମ ପକାଇ ଦେଇକି ଟ୍ୟୁବୱେଲ୍ କତିରେ ଆମେ ଠିଆ ହେଉଛୁ। ଟ୍ୟୁବୱେଲ୍ ଅଛି 5-6ଟା, ହଁ ସବୁ ଖରାପ, ସ୍କୁଲ ଟେବୁଲରୁ ଆମେ ପାଣି ନେଉଛୁ। ଟ୍ୟୁବୱେଲ୍ ଅଚଳ, କେତେବେଳେ ପୋଖରୀରେ ପାଣି ତ ଆଉ କେତେବେଳେ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଇଏ ହେଉଛି ପ୍ରଶାସନର ପ୍ରସ୍ତୁତି। ଏବେ ସରକାରଙ୍କୁ ପ୍ରଶ୍ନ, କେବେ ଦୂର ହେବ ଜଳ କଷ୍ଟ, କେବେ ଲୋକଙ୍କ ନିକଟରେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ, 2024 ସୁଦ୍ଧା ସମସ୍ତଙ୍କୁ ପାଇପ୍ ଯୋଗେ ଜଳ ଯୋଗାଣ ଲକ୍ଷ୍ୟ ପୂରଣ ହେବ ତ? ପୁରୀରୁ ଆଲୋକ ଆଶୁତୋଷଙ୍କ ସହ କେନ୍ଦ୍ରାପଡ଼ା ରାଜକନିକାରୁ କମଲ ଲୋଚନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।